ଏଇଟା ସେ ଜାଗା ଆର ଭାଇମାନଙ୍କୁ ଟିକେ ପଚରା ମା ହେଲା ଭାଇମାନେ ଆମର ଜଣେ ଦେଖି ଆସିଥିଲେ ବହୁତ ବଢ଼ିଆ ଲାଗିଲା ତୁମମାନଙ୍କର ଦୟାରୁ ବହୁତ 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 ପୁରା ଧନ୍ୟବାଦ ହେଲା ହଁ ବାହାରେ ଜଣାକି ଆସିବାରୁ ବହୁତ ବହୁତ ଧନ୍ୟବାଦ ବହୁତ ବଢ଼ିଆ ଲାଗିଲା ମାତୃଶକ୍ତି ଜନ ଏନ୍ତା ସବୁଦିନ ନେଇ ଚାଲ ଭଲ ହେଲା ତ ବହୁତ ବହୁତ ଯାହା ବି ହଉ ଆହୁରି ଏନ୍ଜୟ କରିଛନ୍ ଇନେ ଏଇଟା ଡୋଣ କରୁଥିଲୁ ଆର ଆହୁରି ଏନ୍ଜୟ କରିଛନ୍ ଆମର ଯିଏକି ଆମର କାଠା ଡବା ଆମର ଭିଲିଆନ ଭାଇ କୁହ ଟିକେ ଆମର ତାସ ବହି ଏଇଟା ଖୋଲୁଛନ୍ ଏଇଟା ତ ଆମର ଅପରେଟର ଜାଣିଛ ସେ ଖାଲି ଜୁହାରଟେ କରୁଛି ଆର କିଛି ନାଇଁ କହେ ସାମାନ ଦାମାନ ନିଲା ଦେବାର ଦ ଏନେ ସେ ଛେଲ ବାହାଲି ଗାଁ ସେ ଆମର ବନ୍ଧୁ ତାଙ୍କର ମାନଙ୍କର ଆଶୀର୍ବାଦ ଯାହା ବି କଲେ ବଢିଆ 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 ବହୁତ ବଢିଆ ଲାଗ୍ଲା ଆମର ଗଣେଶ୍ୱର ଭାଇ କେ ବି ଯେନ୍ ମ୍ୟୁଜିକ୍ ଦେଲେ ବହୁତ ମୁସ୍କିଲ ତାଙ୍କର ସାଙ୍ଗେ ଯେ ଲୁଟି ବାଲା ଗୋଟେ ଥିଲା ତାଙ୍କର ତ ନାଁ ମୁଁ ନାଇଁ ଜାଣି କାଣ ଜିତେଶ ଭାଇ ସେମାନେ ବି ବହୁତ ବଢିଆ ଲୁଟି ବଜାଉଥିଲେ ଆପଣ ତ ଆଗରେ ଆର ଭାଇମାନେ ଏଇଟା ସବୁ ବହୁତ ପିଆର ଦେଇଥିଲେ ମୋତେ ଆର ଯେନ୍ ଭାଇମାନେ ଯେନ୍ ପିଆର ଦେଇଛନ୍ ଯାହା ବି ହଉ ବହୁତ ଖୁସି ଅନୁଭବ କରିଛୁ ଆମେ ବି ଆର ଭାଇମାନେ ଖୁସି ଅନୁଭବ କରିଛନ୍ କି ତାଙ୍କର ମୁଖରୁ ଟିକେ ଶୁଣମା ଭାଇ କହ ନାଇଁ ମାତୃଶକ୍ତି ଦଣ୍ଡ ଦେଖିକି ଆମକୁ ବହୁତ ବଢ଼ିଆ ଲାଗିଲା ଆଉ ଦଣ୍ଡ ତ ବହୁତ ଜବରଦସ୍ତ ହେଉଛି ଡ୍ୟାନ୍ସ ଫ୍ୟାନ୍ସ ସବୁ ସମ୍ବଲପୁରୀ ବହୁତ ଖୁସି ଲାଗିଲା ଦେଖିକି ତ ଯାହା ବି ହଉ ତୁମମାନଙ୍କର ଏନ୍ତା ସପୋର୍ଟିଂ ଥାଉ ଆଉ ଭଗବାନ ବି ତୁମକୁ ଭଲସେ ରଖୁ ଆର ଆମେ ବି ଭଲସେ ଥୁ ଯଦି ଯେଉଁ ଜାଗି ତୁମେ ଫେର ଆଇଲା ଆପଣଙ୍କର ଅଞ୍ଚଳକେ ପାଖେ ଆପଣଙ୍କର ଗାଁକେ ନିଆଲିବେ ଆପଣଙ୍କର ଅଞ୍ଚଳକେ ଫେରାଇନି ହେଲେ ଯାହା ବି ହଉ ମୋର ଭାଇମାନେ ଏଇଟା ମୋର ବନ୍ଧୁ ବହୁତ ନାଚିଲେ ବହୁତ ଏନ୍ଜୟ ବି କରିଛନ୍ ଟିକେ ଆଉ ଠିକ୍ ଅଛେ ଭାଇ ରାଜି ତ ଆମେ ପାଟନାଗଡ଼ ପାଖର କେନ୍ ଗାଁ ଆଜ୍ଞା ଆଜ୍ଞା କେନ୍ ଗାଁ ପାଖେ ଯିମା ଖପ୍ରାଖୋଲ ଯିବ ଧଣ୍ଡା ମୁଣ୍ଡା ପାଖର କ'ଣ ଗାଁ ସେଟା ପାଟନାଗଡ଼ ସାଇଡ୍ ସେଟା ଆର ଆସୁନ୍ ଯେତେ ମୋର ସେନର ପାଖର ଆଖର ଦର୍ଶକ ବନ୍ଧୁମାନେ ଫୁଲ ମସ୍ତି କର୍ମା ଆସୁନ୍ ଆମେ ଇଟା ଛେଲ ବାହାରେ ନଥିନୁ ଇଟା ଛେଲ ବାହାରେ ଡାଇରେକ୍ଟ ଯାଉଛୁ ଆଜି ଆମେ କୋନ ଗାଁ ଆମର ଧଣ୍ଡାମୁଣ୍ଡା ପାଣ୍ଡାଗଡ଼ ପାଖର କୋନ ଗାଁ ଆର ଆସୁନ୍ ଆମର ପାଖର ଆଖର ଦର୍ଶକ ବନ୍ଧୁ ଶ୍ରୋତା ବନ୍ଧୁ ଆମର ବାଣୀ ନନେ କିଛି କହିବେ ଟିକେ ଆଜ୍ଞା ନମସ୍କାର ଆଉ ମୋତେ ତ ଆପଣମାନେ ଜାଣିଛନ୍ ମୁଁ ହେଉଛେ ସୁଦାମ ଆମର ମାତୃଶକ୍ତି ଡଣ୍ଡର ଯିଏକି ମାନେ ବାଣ୍ଡି ଭୂମିକା ଯେନ୍ ରୋଲ୍ କରୁଛେ ହଁ ଆଜ୍ଞା ଆଜିକା ଥିନୁ ଆମର ବାବୁସିନୀ ପାଖର ଛେଲବାହାଲ ଆଉ ବହୁତ ଭଲ ଲାଗ୍ଲା ଛେଲବାହାଲ ଗାଁରେ ଆଉ ବହୁତ ଏନ୍ଜୟ କଲୁ ଆଉ ବହୁତ ମାନେ ଯାତ୍ରା ହେଉଥିଲା ବହୁତ ଭିଡ଼ ହେଇଥିଲେ ଆଉ ଆଜି ଯେନ୍ ଜାଗା ସେ ଜାଗାକେ ଯାଉଛୁ ଆମର ପାଟନାଗଡ଼ ଖପ୍ରାଖୋଲ କାଇଁ ଗାଁ କ'ଣ ଗାଁ କ'ଣ ଗାଁ ଆସୁନ ଆଜ୍ଞା ଆମର ଯେତେ ଆଖର ପାଖର ଅଛନ୍ କ'ଣ ଗାଁ ଆଖର ପାଖର ଯେତେ ଦର୍ଶକ ବନ୍ଧୁ ଅଛନ୍ ମାତୃଶକ୍ତି ଟିମ୍କେ ଭଲ ପାଉଛନ୍ ସମସ୍ତେ ଆସୁନ ଆର ଆମ ମାତୃଶକ୍ତି ଡଣ୍କେ ଦେଖି ଏନ୍ଜୟ କରୁନ୍ ଜୟ ମା ମାତୃଶକ୍ତି ଏଇଟା ମୋର ବୋବା ଏଇଟା ମୋର ବୋବା ଏଇଟା ରାଧାନନି ଏଇଟା ମୋର ସକାଳ ବୁଆ ଡଣ୍ଡ ଦେଖିଛେ ଆଉ ଦେଖୁଛ କା କ୍ୟାମେରା କେନ୍ଦ୍ର ଦେଖୁଛେ ଇଏ ଆର୍ ଏଇଟା ଆମର ଏ ନନି ସକାଲ ବୁଆ ଡଣ୍ଡ ଦେଖିଛେ ଦେଖୁଛେ ଟିକେ ଖାଲି ଝୁମରିଲା ଆସି ପଡ଼ିଛେ ଆର ଏଇଟା ଆମର ଛେଲ ବାହାରେ ଗୋଟେ ସୁନା ବନିଟେ ଆମେ ଆଜି ଅନ୍ଲାଇନ୍ ଆସୁନ୍
Ay, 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 প্রধান ভাই আমি তো কমেন্ট করে কোচন লোক মানে যে প্রধান কিছু না কহবার বলি গরি ধন্দা মুন্ডা পাখর কোন গাঁ আসুন দেখমা কান।